ମାନେ ଚାଲନ୍ତୁ ଆଜି ଦେଖିବା ଆମର ଆଜି କ'ଣ ହେଉଛି ଘରେ। ଆସନ୍ତୁ ଦେଖିବା। ଆମର ଆଜି ଆଳୁ ଛେଚା ହେଉଛି। ଦେଖିପାରୁଛନ୍ତି ଆପଣମାନେ କେମିତି ଆଳୁକୁ ଚୋପା ଛଡ଼େଇକି ନିଆହେଇଛି, ପୋଡ଼ା ଆଳୁ, ତା ସହିତ ଶୁଖିଲା ଲଙ୍କା, ରସୁଣ, ଆଉ ସେଠି ସାଇଡ଼୍ରେ ଟିକେ ଲୁଣ ନେଇଯାଇଛୁ। ବର୍ତ୍ତମାନ ଆମର ଆଳୁ ଛେଚା ହେବ। ଏହା ପଖାଳ ଭାତ, ଗରମ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଯେତେବେଳେ ବି ଆଳୁ ଛେଚା କରିବେ ଆପଣମାନେ ଏଥିରେ ଶୁଖିଲା ଲଙ୍କା ନେବେ, କଞ୍ଚା ଲଙ୍କା ନେବେନି, ଭଲ ଲାଗିବନି କଞ୍ଚା ଲଙ୍କା ନେଲେ। ଆପଣ ଶୁଖିଲା ଲଙ୍କା ନେବେ। ଏଇଭଳିଆ 2ଟା ଲଙ୍କା ଆମେ ନେଇଛୁ ପୋଡ଼ିକି। ଆପଣ ଯେତେ ରାଗ ଖାଇବେ ସେଇ ହିସାବରେ ଲଙ୍କା ନେବେ। ଆଉ ଆଳୁକୁ ଭଲ ଭାବରେ ଏବେ ଆଳୁକୁ ଆମେ ଛେଚିଦେବା। ଦେଖିପାରୁଛନ୍ତି ଆମର ଆଳୁ କେମିତି ଛେଚା ଚାଲିଛି। ସାନ ଭଉଣୀ ବସିକି ଛେଚୁଛି ଆଳୁ ଛେଚା। ପଖାଳ ଭାତ ସହିତ ଖିଆଯିବ। ଆପଣମାନେ ଏହାକୁ ନିଶ୍ଚିତ ଘରେ ବନେଇକି ଖାଇବେ। ଏହା ହେଉଛି ଆମ ଓଡ଼ିଆମାନଙ୍କର ଖାଇବା, ଆଳୁ ଛେଚା। ଦେଖିପାରୁଛନ୍ତି କେମିତି ଛେଚା ହେଉଛି ଆଳୁ। ଆଳୁକୁ ଭଲ ଭାବରେ ଛେଚି ଦେବେ। ଛେଚିକି ତାପରେ ସେଥିରେ ଲଙ୍କା ପକାଇବେ। ଲଙ୍କା 2ଟା ବି ଦିଆଗଲାଣି। ବର୍ତ୍ତମାନ ଲଙ୍କାକୁ ବି ସେଠି ଛେଚାଯିବ। ଦେଖିପାରୁଛନ୍ତି କେମିତି ଛେଚା ହେଉଛି। ସିନା ଆଳୁ ଛେଚା ଆମକୁ ଖାଇବା ପାଇଁ ସହଜ ଲାଗୁଛି, କିନ୍ତୁ ବହୁତ କଷ୍ଟ। କାହିଁକିନା ଯେତେବେଳେ ଛେଚା ଯିବ ହାତ ଖସୁରୁଥିବ। ଦେଖିପାରୁଛନ୍ତି ଲଙ୍କାକୁ ବି ଆମର ବର୍ତ୍ତମାନ ଛେଚା ଚାଲିଛି। ଆଳୁ ଛେଚାରେ କେମିତି ଲଙ୍କା ଛେଚା ହେଉଛି। ଦେଖିପାରୁଛନ୍ତି କେମିତି ଆମର ଆଳୁ ଛେଚା ରେଡ଼ି ହେଉଛି। ଆରାମ ଆରାମ ସେଇଭଳିଆ ଛେଚିବେ, ଛେଚିକି ଆଳୁ ଛେଚା କରିବେ। ଚାଲନ୍ତୁ ଏବେ ସେଥିରେ ରସୁଣ ଦେଇକି ଛେଚିବା। ରସୁଣ ଆଉ ନେଇଥିବା ଲୁଣ, ଥାଳି କଡ଼ରେ ନେଇଥିବା ଲୁଣ ସବୁ ପକେଇକି ଭଲ ଭାବରେ ପୁଣି ଥରେ ଛେଚିଦେବା। ଦେଖିପାରୁଛନ୍ତି କେମିତି ଛେଚା ଯାଉଛି ରସୁଣ ପକେଇକି। ଆପଣ ଏହାକୁ ନିହାତି ଘରେ ଟ୍ରାଏ କରନ୍ତୁ। କେତେ ସୁନ୍ଦର ଦେଖାଯାଉଛି ଆଳୁ ଛେଚା, ଆପଣ ଦେଖିପାରୁଛନ୍ତି। ଦେଖିପାରୁଛନ୍ତି ଆମର ବର୍ତ୍ତମାନ ଆଳୁ ଛେଚା ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ନେଇଯିବା। ଦେଖିପାରୁଛନ୍ତି ଆମ ଆଳୁ ଛେଚା ପଖାଳ ଭାତ ଖାଇବା ସହିତ ଖାଇବା ପାଇଁ ବହୁତ ଟେଷ୍ଟି। ଦେଖିପାରୁଛନ୍ତି ଆମର ଆଳୁ ଛେଚା ରେଡ଼ି ହେଇଗଲାଣି। ଏବେ ଆମେ ଚାଲିଲୁ ଭାତ ଖାଇବା ପାଇଁ। ଆପଣମାନଙ୍କର ଗୋଟିଏ କାମ ରହିଲା, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।